ହ୍ୟାଲୋ ସାଙ୍ଗମାନେ ମନା ହେଉଛି ମନୋଜର ଆପଣମାନେ ଦେଖିଥିବେ ବହୁତ ସାରା ମାଙ୍କଡ଼ମାନଙ୍କୁ ଖାଇବା ଦେବାର ଭିଡ଼ିଓ ତ ଆଜି ତ ବହୁତ ୟୁନିକ୍ ହେବ ଭିଡ଼ିଓଟା ତ ଆପଣମାନେ ଦେଖନ୍ତୁ ଲାଇକ୍ କରନ୍ତୁ ସେୟାର କରନ୍ତୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗଞ୍ଜାମ ସାର ଠିକ୍ ଅଛି ହେଉଛି ନମସ୍କାର ଦେଖନ୍ତୁ ଭିଡ଼ିଓ ଏନ୍ଜୟ କରନ୍ତୁ କଣ କରୁଛ ଖାଇବାକୁ ଦଉଛ କି ଦଉନ ଫୁଲା ଦିଅ ଚୋପେଇ ଦବ ଦେଖିକି ଖାଇ କରିଦିଅ ଗୋଟେ ବି ଆସିଗଲା ନେ ଖୁସି ଲାଗୁଛି ଆଜି ଆଜି ମାଆଙ୍କର ଡାଲମା ଭାତ ଭାତ ରେଡ଼ି ଡାଲମା ବସିଛି ଦେଖନ୍ତୁ ଆଜିର ସଂକ୍ରାନ୍ତି ଉପଲକ୍ଷେ ମାଆଙ୍କ ପାଇଁ ଡାଲମା ଭାତ ପ୍ରାୟ ଏଠି ଭାତ ହିଁ ରୋଷେଇ ହୁଏ ତ ଆଜି ଡାଲମା ଭାତର ଆୟୋଜନ ମୁଁ କରିଛି ଭଲ ଲାଗେ ତାହେଲେ ଲାଇକ୍ କରିବେ ଦେଖନ୍ତୁ ହାତରେ କ'ଣ ଅଛି କିନ୍ତୁ ଆପଣମାନେ ଭାବିପାରିନଥିବେ ଆଜି ମୁଁ ଡ୍ରେସ୍ ମାଙ୍କଡ଼ମାନଙ୍କୁ ଖାଇବି କିଛି ବି ହେଇପାରେ ଚ୍ୟାଲେଞ୍ଜ ଏଥର ବହୁତ ଦ୍ୱିଗୁଣ ହେଇଗଲାଣି କିନ୍ତୁ ଏ ଚ୍ୟାଲେଞ୍ଜର ଏଣ୍ଟରଟେନମେଣ୍ଟ ଖାଲି ଆପଣମାନଙ୍କ ପାଇଁ ଠିକ୍ ଅଛି ତ ଚାଲନ୍ତୁ ଚେଷ୍ଟା କରିବା ମଠାରେ ତ ମୁଁ ପ୍ରାୟ ମନ୍ଦିରରେ ଖାଇବାକୁ ଦିଏ କିନ୍ତୁ ଆଜି ଡ୍ରେସ୍ରେ ଅଛି ଭୟ ଲାଗୁଛି କାହିଁକିନା ମାତିକି ଅଛନ୍ତି ମାଙ୍କଡ଼ମାନେ ବହୁତ ରାଗି ଅଛନ୍ତି ତ ଦେଖନ୍ତୁ ଗୋଟେ ପଳେଇ ଆସିଲାନି ମୋ ମନର ସାଥୀ ଫ୍ରେଣ୍ଡ ମାଇ ଫ୍ରେଣ୍ଡ ତ ଚାଲନ୍ତୁ ଟ୍ରାଏ କରିବା ଆଜି ଡ୍ରେସ୍ରେ ତ ଦେଖନ୍ତୁ ଭଲ ଲାଗିଲେ ଲାଇକ୍ କରିବେ ସେୟାର କରିବେ କମେଣ୍ଟ କରି ଜାଣିବେ ଭିଡ଼ିଓଟି କିପରି ଲାଗିଲେ ଠିକ୍ ଅଛି ଆଉ ସବସ୍କ୍ରାଇବ୍ ବି କରିଦେବେ ସବସ୍କ୍ରାଇବ୍ କରୁନାହାନ୍ତି କିଛି ବି ହେଇପାରେ କାହିଁକିନା ଦେଖନ୍ତୁ ବହୁତ ରାଗି ମାଙ୍କଡ଼ ଆଉ ଏ ମାଙ୍କଡ଼ମାନଙ୍କୁ ଖାଇବାକୁ ଦେବାରେ ଯେତିକି ଭଲ ଲାଗେ ତ ଭାବୁଛି କି ତାଠୁ ଭଲ ଆଉ କିଛି ହେଇନଥିବ ବହୁତ ନିଜର ଭାବିକି ଏମାନେ ରହୁଛି ତ
चलंतु चेष्टा करिबा आजिर बहुत यूनिक अछि वीडियो तो देखंतु लास्ट तक देखंतु स्किप मत करंतु एक बहुत रागी अछि माकुड़ा माने ये होच मते लाइक करो शेयर करो कमेंट करो जाना वीडियो ठीक पर लागला आ जदे इपर वीडियो देखबा के चाहन जदे मो चैनल गंजम खाना YouTube चैनल को सब्सक्राइब कर दिजो आ जे कोनसी जगह रे आपन जे देखु जन इपर माकुड़ा मानो तो खाइबो के निश्चित चला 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 हमको बाड़ायो नी खाली देखो देखले तो किपरी वीडियो तो यही मोर हूँ यूट्यूब चैनल किसी नुआ तरीका आदि भल लगे ताले लाइक करेंगे शेयर करेंगे कमेंट करेंगे वीडियो नमस्कार जय हिंद जय भारत जय